ସାଙ୍ଗମାନେ, ଗୋଟିଏ କଥା ପଚାରିବି। ଏଇଟା ହେଉଛି ପୁରା ପରଫେକ୍ଟ କଥା। ଫେସବୁକରେ କିଛି ପିଲା ଅଛନ୍ତି, ଫେକ୍ ଆଇଡ଼ି ଖୋଲି ଦେଉଛନ୍ତି ଝିଅ ପିଲାଙ୍କ ନାଁରେ। ପୁଅ ପିଲା ତ ଝିଅ ପିଲାର ଆଇଡ଼ି ଯେମିତି ଦେଖୁଛନ୍ତି, ସେତେବେଳେ ପଚାରୁଛନ୍ତି ହେଉଛି କେଉଁଠୁ ଆସିଛ, କ'ଣ କରୁଛ। ସେ ଏବେଠୁ ଚେକିଂ କରୁନାହାନ୍ତି ତ। ଫେସବୁକରେ ତମେ ଖୋଲୁଛ, ତମର ଫେସବୁକରେ ସେଇ ଯେଉଁ ବ୍ୟକ୍ତିର ତମେ ଯାହାକୁ ପଚାରୁଛ, ତମେ ଘର କେଉଁଠି, ତମେ କ'ଣ କରୁଛ, ତମେ କ'ଣ ଖାଇଛ, ସେ ଯେଉଁ ପଚାରୁଛ, ଏ ଯେଉଁ ପଚାରୁଛ, ମାନେ ଏତେ ପଚାରିବା ମାନେ କ'ଣ? ମାନେ ଯଦି ପଚାରୁଛ, ପଚାରିବା ପୂର୍ବରୁ ସେ ତା ବିଷୟରେ, ତା ଘର କେଉଁଠି କ'ଣ ଜାଣିବାକୁ ଚାହୁଁଛ, ତେବେ ଏବାଟକୁ ଯାଅ। କିନ୍ତୁ ତା ବିଷୟରେ ଜାଣିବା ପୂର୍ବରୁ ତମେ ଦିନେ ହେଲେ କେଉଁ ଗରିବ ଗୁରୁବା, କୌଣସି ମାନେ ସେବା ଜନ୍ମ କେବେ କରିନଥିବ, କାହାକୁ ଗୋଟେ ଭଲ ଲୋକ, ମାନେ ଖରାପ ଗୋଟେ ଅସୁବିଧା ଲୋକଙ୍କୁ କେବେ ପଚାରିନଥିବ, ତମେ ଖାଇଛ କି, ଭଲ ମନ୍ଦ କରିନ, କେବେ ପଚାରିନଥିବ। ଝିଅ ପିଲାଙ୍କୁ ଏତେ ଏତେ ଆକୃଷ୍ଟ, ଏତେ ନାଳୁଆ ଯେ ତମେ ଲାଷ୍ଟ ତା ପ୍ରତି ପୁରା ଖାଇଛ ସତିକି ଆସି ତାକୁ ବସିକି ତା କୋଳରେ ବସିକି ଖୁଆଇଦେବ, ତାକୁ ପିଆଇଦେବ, ତାର ଦୁଃଖ ସୁଖ ବୁଝିଦେବ, ଏଇଆ ତମର ଭାବନା। ଏଁ ଇଏ ସବୁ କ'ଣ ସ୍ୱାର୍ଥପରତା କଥା, କୌଣସି ମାନେ ଅଯଥା କଥା, କୌଣସି ମାନେ ବ୍ୟକ୍ତିଗତ କଥା ନୁହେଁ। ସ୍ୱାର୍ଥ ପାଇଁ ସବୁ ଏମିତି କଥାବାର୍ତ୍ତା କରୁ, ସେତିକି ମାନେ ଅତି ନିଜର କରିଦେଇଛି। ମାନେ ମାନେ ଦିନ ଏତେ ଚିହ୍ନା ଚିହ୍ନା ନାହିଁ, ଦିନ ତାକୁ ହଠାତ୍ ନା ଫେସବୁକ୍ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଦେଲା, ଆକ୍ସେପ୍ଟ କରିଦେଲା ଫଟାଫଟ। ତମେ କ'ଣ କରୁଛ, କ'ଣ ଖାଇଛ ଜିନିଷ ସତିକି ପଚାରିଦେଲା। ମାନେ ସତିକି ତାର ଅତି ଘରର ଲୋକ ଆସି ଖୁଆଇଦେବ ବସିକିରି। ହଁ, ଏ ସବୁ ଲୋକଙ୍କର ଘଟଣା ଇଏ। ସେଇ ଲୋକ, ଯେଉଁ ଲୋକ ଏସବୁ ପଚାରୁଛି, ଦିନେ ହେଲେ କେବେ କୌଣସି ଗରିବ ଗୁରୁବାଙ୍କୁ ପଚାରିଛି କେବେ, ତମେ ଖାଇଛ, ପିଇଛ, କ'ଣ ଭଲ ମନ୍ଦ କରୁଛ? କେବେ ପଚାରିନଥିବ। ଆଉ ଏଇ ସମୟରେ ପଚାରି ଦେଉଛନ୍ତି ନା। ଧନ୍ୟ ତମ ଜୀବନ। ତା ସହିତ ନିଜ ଘର ଲୋକଙ୍କର ବାପା ମାଆକୁ ବା ନିଜ ଘରର ନିଜର ରକ୍ତର ଲୋକଙ୍କୁ ଦିନେ ବି ପଚାରୁନଥିବ ଯେ ତମେ କ'ଣ ଭଲ ମନ୍ଦ ପଚାରୁନଥିବ, ତମେ ଖାଇଛ କି ପିଇଛ। ଏଇଭଳିଆ ଲୋକଙ୍କୁ କ'ଣ କହିବ?